ବିପଦରେ ନୀଳ ରକ୍ତ କଙ୍କଡ଼ା। ନୀଳ ରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ବିଜେପି ସରକାର। ବିଶ୍ୱବିଦ୍ୟାଳୟରେ ଚାଲିଛି ଗବେଷଣା, ସୁରକ୍ଷା ପାଇଁ ସବୁ ମହଲର ଦାବି। ବାଲେଶ୍ୱର ଜିଲ୍ଲା ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କ ମଧ୍ୟରେ ଅନ୍ୟତମ। ଏଠାକାର ସାମୁଦ୍ରିକ ବେଳାଭୂମି ରାଜ୍ୟର ଅନ୍ୟାନ୍ୟ ବେଳାଭୂମିମାନଙ୍କଠାରୁ ଟିକେ ଅଲଗା। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ବହୁ ଆଗରେ ବାଲେଶ୍ୱର ଜିଲ୍ଲା। ପଶ୍ଚିମବଙ୍ଗଠାରୁ ବାଲେଶ୍ୱର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ନୀଳ ରକ୍ତ କଙ୍କଡ଼ା ବା ହର୍ସୋ କ୍ରାପ୍ ଦେଖିବାକୁ ମିଳେ। ହେଲେ ଏହି ବିରଳ ପ୍ରଜାତିର ଜୀବ ଦିନକୁ ଦିନ ବିପଦ ମୁହାଁଡ଼କୁ ଠେଲି ହୋଇଯାଉଛି। ବାଲେଶ୍ୱରର କୀର୍ତ୍ତନିଆ, କସାଫଳ, ବଳରାମଗଡ଼ି, ପଞ୍ଚୁବିଶା, ବରଜ ଦେଉଳି ଓ ସମୁଦ୍ର ଅବବାହିକାରେ ବହୁ ସଂଖ୍ୟାରେ ନୀଳ ରକ୍ତ କଙ୍କଡ଼ା ଆସିଥାନ୍ତି। ହେଲେ ଏବେ ଏହି ବେଳାଭୂମି ନୀଳ ରକ୍ତ କଙ୍କଡ଼ାଙ୍କ ପାଇଁ ବିପଦ ସାଜିଛି। ସବୁ ଘାତ ପ୍ରତିଘାତ ଦେଇକରି ଆମର ପୃଥିବୀରେ ବହୁତ ଜଳବାୟୁ ପରିବର୍ତ୍ତନ ହୋଇଛି ଏବଂ ୟା ଭିତରେ ବହୁତ ଜୀବ ସତ୍ତା ଲୋପ ପାଇଯାଇଛି, ତା ସତ୍ତ୍ୱେ ବି ବଞ୍ଚିକି ରହିଛି, ତେଣୁ ତାକୁ ସେଇଥିଲାଗି ଜୀବନ୍ତ ଜୀବାଶ୍ମ ବୋଲି କୁହାଯାଏ। ଇଏ ହେଲା ଗୋଟେ ଜୀବ ହିସାବରେ ବିସ୍ମୟ, ତେଣୁ ତା ବିଷୟରେ ଜାଣିବା ଆବଶ୍ୟକତା ଅଛି ପ୍ରାଣୀ ବିଜ୍ଞାନ ହିସାବରେ। ଦ୍ୱିତୀୟ ହେଲା, ଏ ଜୀବଟାର ଯେଉଁ ରକ୍ତଟି ଅଛି ତାକୁ କୁହାଯାଏ ନୀଳ ରକ୍ତ କଙ୍କଡ଼ା, ତାକୁ କୁହାଯାଏ ମଧ୍ୟ। ତା ରକ୍ତଟା ଯେହେତୁ ନୀଳ ଦେଖାଯାଇଥିଲା ସେ ବାହାରକୁ କୁହାଯାଏ ସେଟା ନୀଳ ହୋଇଯାଏ, କାହିଁକିନା ଆମର ଯେମିତି ରକ୍ତରେ ଆଇରନ୍ ରହିଛି ତାଙ୍କର ସେମିତି ରକ୍ତରେ କପର କଣ୍ଟେଣ୍ଟଟା ରହିଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ବାଲେଶ୍ୱରବାସୀଙ୍କ ପାଇଁ କି ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି, ତଥାପି ଏଜ୍ ଏ ସାଇଣ୍ଟିଷ୍ଟ ବୈଜ୍ଞାନିକ ହିସାବରେ ହର୍ଷକୁରା ମୁଁ ଏତିକି କହିବି କି ତା'ର ପ୍ରୋବ୍ଲେମ୍ଟାକୁ ବୁଝିକି ଯଦି ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ କରନ୍ତା, ସେଇ ପ୍ରପୋଜାଲ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରନ୍ତା, ତାହେଲେ ନିହାତି ଏଟା ଗୋଟେ ବହୁତ ବଡ଼ ପଦକ୍ଷେପ ହୋଇପାରନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ। ନୀଳ ରକ୍ତ କଙ୍କଡ଼ାଙ୍କ ସୁରକ୍ଷା ଓ ବଂଶ ବୃଦ୍ଧି ପାଇଁ ଗୁରୁତ୍ୱ ଦେଉଛନ୍ତି ବିଜେପି ସରକାର। ଏମାନଙ୍କର ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟରେ ନୂତନ ସରକାରଙ୍କ ପକ୍ଷରୁ ନୂଆ ନୀତି ନିର୍ଦ୍ଧାରଣ କରାଯାଇଛି। ଦୀର୍ଘ ବର୍ଷ ଧରି ନୀଳ ରକ୍ତ କଙ୍କଡ଼ା ସମ୍ପର୍କରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାଠ୍ୟକ୍ରମ ଓ ଗବେଷଣା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କଙ୍କଡ଼ାର ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱରବାସୀ। ନୀଳ ରକ୍ତ କଙ୍କଡ଼ା ସମ୍ବନ୍ଧରେ ସ୍ଥାନୀୟ ଅଞ୍ଚଳରେ ସଚେତନତା କରାଯାଉଛି। ନୀଳ ରକ୍ତ କଙ୍କଡ଼ାର ରକ୍ତରୁ ଯେଉଁ ରାସାୟନିକଟା ସଂଗ୍ରହ କରାଯାଏ ସେଇଟାକୁ ଯଦି ପକାଇ ଦିଆଯାଏ ସେ ଯନ୍ତ୍ରପାତିରେ, ଯଦି ସେଇଟା ଜମାଟ ବାନ୍ଧିଗଲା ତାହେଲେ ଜାଣିବେ ଯେ ଏଟା ସଂକ୍ରମଣ ହୋଇଛି, ଜୀବାଣୁ ସଂକ୍ରମଣ ହୋଇଛି। ଯଦି ଜମାଟ ନ ବାନ୍ଧିଲା ଜାଣିବେ ଯେ ଏଇଟା ଜୀବାଣୁ ସଂକ୍ରମଣ ହୋଇନାହିଁ। ଏଇଟା ହେଉଛି ଭାରି ଉପକାରୀ କଙ୍କଡ଼ା, ଏଇଟା ବହୁ ପୁରାତନ। ଗବେଷକଙ୍କ ଆଶା ଓଡ଼ିଶାର ନୂତନ ସରକାର ଏ ଦିଗରେ ଯତ୍ନବାନ ହେଲେ ନୀଳ ରକ୍ତ କଙ୍କଡ଼ାର ସୁରକ୍ଷା ଓ ବଂଶ ବିସ୍ତାର କରାଯାଇପାରିବ। ବାଲେଶ୍ୱର ରେମୁଣାରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।